This video is presented by Tradebox, your own YouTube channel. आपनों के साथ रे प्रत्येक मुहूर्त रे नमस्कार दर्शक बंधु, आज मुझे वीडियो रे आपन को एक सहज और आश्चर्य फल प्राप्ति युक्त साधना संपर्क कहबी, जहाँकि जोगिनी तंत्र देवी मधुमती कर साधना अटे, जहाँ को आपण साधन फल प्राप्ति हूँ यह अत्यंत भाव आपणकर कामना को देवी पूरण करगत जहाँ दुर्लभ सुना रूपा टंका विलास विभव सबकि देवी आपन को जोगाई दे था स्पर्शे साधक देवतुल्य होता है, कोटि कोटि लोकता पूजा करती जो साधना ये साधन साधक त्रिपुर विजय करें स्वर्ग मर्त्य पाताल सी अधीश्वर हो रही था, तेणु यह थारु आउ सहज एवं आश्चर्य फलप्राप्ति साधना हुए तो किसी ना, तेबे ये जो अत्यंत दुर्लभ साधना से संपर्क कह पूर्व मुझे आज जो नुआ दर्शक मैंने आम चैनल को आसिक भिडियो देखुं से अनुरोध करी से चैनल कड़े रेड कलर रो सब्सक्राइब बटन को क्लिक करी चैनल टी सब्सक्राइब कराई नियंतु। तबे दर्शक बंधु मधुमती देवी साधना को गोटे भिडियो वर्णना करवा अत्यंत कष्टसाध्य, कहीं आदि आपणकर समस्त विधि विधान उल्लिखित अच्छी, मंत्र भी उल्लिखित अच्छी, एवं समस्त जिनस जोटाक साधक निहाती दरकार आपको सिद्धिलाभ करने गोटे छोट भिडियो एकावे स्थानित करवा असंभव। जदि दर्शक मैंने चाहती जदि आपण मैंने इच्छा करती यार समस्त विधि विधान पद्धति जानापी तेज मत यथेष संख्यार कमेंट करार अच्छी, आपणकर कमेंट सब नहीं मुवर्ती आउ एक भिडियो नहीं आसबी जो थे कि यार संपूर्ण भाव पूजा पद्धति केमी देवी को पाई हबो साधना बल संपूर्ण भिड तार प्रस्तुत करके आपन को भेटदेवी। ते आज आसतु यार देवी मंत्र एवं किभली साधन करी त्रिपुर जय करें एवं किभली आपण पाद तले संपूर्ण जगतर बहुमूल्य द्रव्य आसी ठूल हो पार से संपर्क एक तीर्यक आलोकपात करवा देवी प्रथम मंत्रटी शुणी नि ओं ह्रीं आगछ अनुरागणी मैथुन प्रिय स्वाहा, अत्यंत छोट मंत्री आउ थे मुझे ओं ह्रीं आगछ अनुरागणी मैथुन प्रिय स्वाहा, यही मंत्र जदि गुरुंकर श्रीमुखर शुणी नहीं थे विशेष फलप्रद हुए। पूर्वर घट पूजा करी यही मंत्र को बिल्वपत्र लिखी से ही घट उपरे स्थापन करिवे। घट पूजा समाप्त परे गणेश भास्कर विष्णु और अंबिका उपस्थित रे गणपति को गुरु रूपे ग्रहण करी यही मंत्र ग्रहण करिनेले अमोघ शक्ति परी यही मंत्र जाग्रत और शक्तिमंत हो जाए। मंत्रर चैतन्य जाग्रत हेले सिद्ध साधकर करतलगत हुए। मधुमती देवींकर एही साधना धारा कृष्णपक्षर प्रतिपद तिथि रे आरंभ करने को हुए। धूप दीप गंध पुष्प नैवेद्यादि उपचार द्वारा त्रिसंध्यार तीन थर देवी पूजा और सहस संख्यक जप कराए, यहीपर धार मात्र एक मास कराए। पूर्णिमा तिथि प्रातः काल देवी को षोड़श उपचार रे स्थूलता अनुभव करी पूजा करिबा दरकार। यहपर घृत प्रदीप और धूप प्रदान करी दिवारात्रि मंत्र जप करने को हबो। रात्रि गभीरता हेले देवी प्रथमे
ସାଧକକୁ ବହୁ ପ୍ରକାର ଭୟ ଓ ଭିତରତସ୍ଥ କରିବାକୁ ମାୟା ସୃଷ୍ଟି କରି ପରୀକ୍ଷା କରନ୍ତି। ମାତ୍ର ସାଧକ ବିଶ୍ୱାସ ଓ ଭକ୍ତିରେ ବସି ସେ ଭୟ ସବୁ ଦେବୀଙ୍କ ପରୀକ୍ଷା ମନେ କରି ଅବିଚଳିତ ରହିବେ ଏବଂ ଜପ କରୁଥିବେ। ଜପ ତ୍ୟାଗ କରିବେ ନାହିଁ, ଜାଣିବେ ଯେ ଭାଗ୍ୟଦେବୀ ନିଶ୍ଚିତ ଏଠାରେ ଉପସ୍ଥିତ ହୋଇ ସାରିଛନ୍ତି। ତେବେ ଦେବୀ ସାଧକଙ୍କର ଦୃଢ଼ତା, ନିଷ୍ଠା ଏବଂ ଏକାଗ୍ରତା ଦର୍ଶନ କରି ପ୍ରତ୍ୟକ୍ଷ ସ୍ୱରୂପ ଧାରଣ ଅର୍ଥ ମନ୍ତ୍ର ପ୍ରତିପାଦ ରୂପ ମନମୟୀ ମୋହିନୀ ରୂପରେ ପୂଜା ମଣ୍ଡପରେ ସ୍ଥୂଳ ବିରାଜିତ ହୁଅନ୍ତି। ସେତେବେଳେ ସାଧକ ବିଚଳିତ ନ ହୋଇ ପୁନରାୟ ପାଦ୍ୟ ଅର୍ଘ୍ୟ ଆଦି ପ୍ରଦାନ ପୂର୍ବକ ତାଙ୍କୁ ପୂଜା କରିବେ ଓ ପ୍ରଣାମ କରିବେ। ସାଧକ ଯାହା ଚାହାନ୍ତି, ମାତା ଭଗିନୀ ଜାୟା କନ୍ୟା ଯେକୌଣସି କାମନା କରି ପୁଷ୍ପାଞ୍ଜଳି ଦେଇ ସାଷ୍ଟାଙ୍ଗ ପ୍ରଣାମ କରିପାରନ୍ତି। ଦେବୀ ସନ୍ତୁଷ୍ଟ ହୋଇ ସାଧକର ପ୍ରାର୍ଥନା ପୂରଣ କରିଥାନ୍ତି। ତେବେ ଏହି ଯୋଗିନୀ ସାଧନାରେ ସିଦ୍ଧି ଲାଭ କରି ଥରେ ଦେବୀଙ୍କର ଦର୍ଶନ ଲାଭ କଲେ ଦେବୀ ପ୍ରତ୍ୟହ ରାତ୍ରରେ ସାଧକଙ୍କ ନିକଟକୁ ଆଗମନ କରିଥାନ୍ତି। ସାଧକ ଯାହା ଚାହେଁ, ଯାହା ତା'ର ଅଭାବ, ସବୁକିଛି ପୂରଣ କରନ୍ତି ଏବଂ ଦୁର୍ଲଭ ବସ୍ତୁମାନ ସାଧକକୁ ପ୍ରଦାନ କରାଇ ଖୁସି କରାଇଥାନ୍ତି। ଏହି ଯୋଗିନୀମାନେ ହେଉଛନ୍ତି କାମରୂପୀ, ବିଶେଷ କରି କାମିନୀ ରୂପରେ ବା ଉପଭୋଗ୍ୟ ରୂପରେ ବିଶେଷ ସନ୍ତୁଷ୍ଟ ହୋଇଥାନ୍ତି। ବିଶେଷ କରି ରତିସୁନ୍ଦରୀ ଓ ମଧୁମତୀଙ୍କୁ ମାୟା ରୂପରେ କାମନା କରି ଗ୍ରହଣ କଲେ ସେ ଷୋଡ଼ଶୀ ଓ ଅପୂର୍ବ ସୁରସୁନ୍ଦରୀ ସଦୃଶ ହୋଇ ରାତ୍ରରେ ଅମୂଲ୍ୟ ଉପହାର ଦେଇ ସାଧକ ସହିତ ଆସି କାମ ବିହାର କରନ୍ତି ଏବଂ ସାଧକ ଚାହିଁଲେ ଦିବ୍ୟ ଲୋକ ଓ ବହୁ ଦେଶକୁ ମୁହୂର୍ତ୍ତକରେ ନେଇ ଭ୍ରମଣ କରାଇ ପୁନରାୟ ତାଙ୍କ ଘରେ ଆଣି ଛାଡ଼ିପାରନ୍ତି। ଜଗତରେ ଯାହା କାମନା, ସୁନା ରୂପା ଟଙ୍କା ବିଳାସ ବିଭବ ସବୁକିଛି ସେ ଯୋଗାଇ ଦିଅନ୍ତି। ତାଙ୍କ ସ୍ପର୍ଶରେ ସାଧକ ଦେବତୁଲ୍ୟ ହୁଏ, କୋଟି କୋଟି ଲୋକ ତାଙ୍କୁ ପୂଜା କରନ୍ତି। ଏହି ଜାୟା ରୂପରେ ଲାଭ କରିବା ହେଉଛି ଶ୍ରେଷ୍ଠତ୍ୱ। କିନ୍ତୁ ମନେ ରଖିବେ, ଏହି ଜାୟା ରୂପରେ ପାଇବା ମାତ୍ରେ ଜୀବନରେ ଅନ୍ୟ ସ୍ତ୍ରୀ ଗ୍ରହଣ କରିପାରିବେ ନାହିଁ। ଯେପରି ସୁନ୍ଦରୀ ନାରୀ ସାଧକ ଚାହିଁବେ, ତାଠାରୁ ବହୁଗୁଣରେ ଗରିଆନ ନବନବ ରୂପରେ ଆସି ଦେବୀ ନିଜେ ବିହାର କରିବେ। କିନ୍ତୁ ଅନ୍ୟ ନାରୀ ଗ୍ରହଣ କଲେ କିମ୍ବା ଏହି ଦେବୀ ସଙ୍ଗମ କଥା ବାହାରେ ପ୍ରକାଶ କଲେ ଦେବୀ କୁପିତା ହୋଇ ସାଧକକୁ ମାରିଦିଅନ୍ତି ଅଥବା ମସ୍ତିଷ୍କ ବିକୃତ କରାଇ ଦଣ୍ଡ ଦେଇଥାନ୍ତି। ତେଣୁ ଏହି ସାଧନା ଠାରୁ ସହଜ ସାଧନା ଏ ଜଗତରେ ଆଉ କିଛି ନାହିଁ। ଏଇଟାକୁ ସାଧକ ସବୁବେଳେ ମନେ ରଖିବେ ଏବଂ ଦେବୀଙ୍କର ଦର୍ଶନ ପାଇବା ନିମିତ୍ତ ସେହିଭଳି ପୂଜା ପଦ୍ଧତି କରିବେ। ସାଧକ ଏହିପରି ଯୋଗିନୀ ସାଧନା କରି ପ୍ରତିଦିନ ଦେବୀଙ୍କ ସହିତ କ୍ରୀଡ଼ା ଓ ବିହାର ଲାଭ କରି ସୁଖରେ ଜୀବନଯାପନ କରନ୍ତି। ଜରା ବ୍ୟାଧି ତା ଦେହକୁ ଆସିପାରେ ନାହିଁ। ଏହା ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ଯେ ଏ ଯେଉଁ ସାଧକ, ଏ ଯେଉଁ ମଧୁମତୀ ଦେବୀଙ୍କର ସାଧକ ତା ପାଖକୁ ବାର୍ଦ୍ଧକ୍ୟ ସ୍ପର୍ଶ କରେ ନାହିଁ। ବହୁ ବର୍ଷ ଚାହିଁଲେ ଯୌବନ ଓ ବଳବୀର୍ଯ୍ୟ ନେଇ ଇହ ଜଗତରେ ସେ ରହେ, ସମଗ୍ର ବିଶ୍ୱ ପରିକ୍ରମା କରିପାରେ, ଇଚ୍ଛା କଲେ ଦେହାନ୍ତ ହୁଏ। ଅର୍ଥାତ୍ ସାଧକ ଇଚ୍ଛାରେ ତା'ର ମୃତ୍ୟୁ ହୁଏ, ଯେପର୍ଯ୍ୟନ୍ତ ନ ଚାହିଁଛି ସାଧକ ଏ ପୃଥିବୀ ପୃଷ୍ଠରୁ ବିଦାୟ ନିଏ ନାହିଁ। ଦେବୀ ତାଙ୍କୁ ନେଇ ନିଜ ସମୀପରେ ଦିବ୍ୟ ଲୋକରେ ରଖନ୍ତି। ଯେତେବେଳେ ସାଧକ ଚାହିଁବ ମୁଁ ଏ ପୃଥିବୀ ତ୍ୟାଗ କରିବି, ସେତେବେଳେ ଦେବୀ ତାଙ୍କୁ ଅନୁମତି ଦେବେ ଏବଂ ସାଧକର ଦେହାନ୍ତ ହେବ ଏବଂ ଦେବୀ ତାଙ୍କୁ ନେଇ ନିଜ ସମୀପରେ ଦିବ୍ୟ ଲୋକରେ ରଖନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ତେନ୍ତ୍ରା ମଧୁମତୀ ଦେବୀଙ୍କର ସାଧନା ଏକ ଦୁର୍ଲଭ ସାଧନା ଅଟେ। ଏହାକୁ ଯେଉଁମାନେ ସଠିକ୍ ରୂପରେ କରନ୍ତି ସେମାନେ ତ୍ରିଲୋକରେ ବିଜୟ ଲାଭ କରିଥାନ୍ତି।
ତାଙ୍କର କୌଣସି ଜିନିଷର ଅଭାବ ରହିନଥାଏ। କିନ୍ତୁ ଏହାର ଯେଉଁ ଟିକେ ସତର୍କତା ଅଛି, ଯେଉଁଟା ମୁଁ ଭିଡ଼ିଓରେ ଆଗରୁ କହିଲି ଯେ ଦେବୀଙ୍କ ସହିତ ଯେଉଁ ମିଳନ ତାକୁ ବାହାରେ ପ୍ରକାଶ କରିବେନି କିମ୍ବା ଅନ୍ୟ କୌଣସି ନାରୀଙ୍କୁ ଚାହିଁବେ ନାହିଁ। ମାତ୍ର ଏତିକି ଖାଲି ସତର୍କତା, ଏବଂ ଏତିକି ସତର୍କତା ଯେଉଁମାନେ ସାଧକମାନେ ଜଗିଛନ୍ତି ସେମାନେ ତ୍ରିପୁର ବିଜୟୀ ହୋଇଛନ୍ତି। ତେବେ ଏ ଯେଉଁ ସାଧନା ପୂର୍ବର ଯେଉଁ ବିଧିବିଧାନ, ଏ ଭିଡ଼ିଓ ଭିତରେ ତ କହିବା ସମ୍ଭବ ହେଲା ନାହିଁ। ଯଦି ଦର୍ଶକମାନେ ଚାହାନ୍ତି ମୋତେ ଅନୁମତି ଦିଅନ୍ତି, ତେବେ ଏହା ପାଇଁ ଆଉ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ମୁଁ ପ୍ରସ୍ତୁତ କରି ନେଇ ଆସିବି, ଯେ ଏହାର ବିଧିବିଧାନ କିଭଳି କେଉଁଭଳି ଭାବରେ ସଂଯମତା କରି ଏ ମନ୍ତ୍ର ସବୁକୁ ଜାପ କରିବାକୁ ହୁଏ, ଅଙ୍ଗନ୍ୟାସ କରନ୍ୟାସ ଏସବୁ ବିଷୟରେ ମଧ୍ୟ ମୁଁ ସେ ଭିଡ଼ିଓରେ କହିବି। ତେବେ ଏଥିପାଇଁ ଆପଣଙ୍କୁ ଯଥେଷ୍ଟ ସଂଖ୍ୟାରେ ଆଟଲିଷ୍ଟ 200-300ରୁ ଯଦି ଅଧିକ ଦର୍ଶକଙ୍କର ଅନୁରୋଧ ଆସେ, ତେବେ ମୋତେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଇଚ୍ଛା ହେବ ଏବଂ ମୋର ଶ୍ରମ ସାର୍ଥକ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଏଇଭଳି ଆଉ ଏକ ତନ୍ତ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଆପଣମାନେ ଭଲରେ ଥାଆନ୍ତୁ। ନମସ୍କାର।